अरे भाऊजी तुम्हें बा डाइटिंग रे अछो आगो मो मोटा हो जाई ना मोटा के कहला मु मोटा ही जंती केबे नहीं पर सबुटु पतळे एटा स्लिम फिगर स्लिम फिगर एमिति रहबा दरकार आगे तळो देखा बस देखु ना भाऊजी ना एटा म दी थर भात नै जने बेसी एटा का स्वामी बा सामना सब बसी खाइ जंती ତାଙ୍କର ଛାଡ଼ ଖାଇ ଟିକେ ଆସୁନ ମୁଁ ଆମ ସାଇଡ୍ ଯିବି ଭାତ ପ୍ଲେଟ୍ କାଇଁ ପକଡ଼ା କ'ଣ ଖାଇକି ଓଲଟେଇ ସାରିଲୁନି ନା କ'ଣ ତମେ ଭିଡ଼ିଓ କଲ୍ କରି କହୁଛ ମାଛ ଖାଉଛ ହଁ ଗିଣି ଦେଉଛ ଲାଗିଯିବ ଚାଲିଯିବ ଭାତ ରହିବ ବର୍ତ୍ତମାନ ଆପଣ ଦେଖିବେ ଖାଇବା ଟାଇମ୍ରେ ଗୋଟେ ବହୁତ ବଡ଼ ଅଘଟଣ ଘଟିଗଲା ହେଲା କି ଅଘଟଣ ଘଟିଗଲା ଏଇ ମ୍ୟାଡ଼ାମ ଭିତରେ ଚିକେନର କଣ୍ଟା ଲାଗିଛି ଚିକେନର କଣ୍ଟା ଲାଗିଛି ମୁଁ ଶୁଣି ମାଛର କଣ୍ଟା ଲାଗେ ଶୁଣିଥିଲି କିନ୍ତୁ ଚିକେନର ବେକରେ କଣ୍ଟା ଲାଗେ ଫାଷ୍ଟ ଶୁଣିଛି ବାବୁ ଏଇଟା କହୁନ କୋଉଠି ଲାଗିଛି ତମ ସ୍ତ୍ରୀର ମାଛର ତଣ୍ଟିରେ କୋଉଠି କୋଉ କଣ୍ଟା ଲାଗିଲା ମିଥୁନୁ ମିଥୁନୁ କୋଉଠି ଲାଗିଲା ତୁ ଶୁଣିଥିଲୁ କେବେ ଯେ ମୁଁ ତ ଶୁଣିଥିଲି ଯେ ମାଛ କଣ୍ଟା ଲାଗେ ଯେ ମାଛ କଣ୍ଟା ଲାଗେ ମୁଁ ଶୁଣିଥିଲୁ ଚିକେନ କଣ୍ଟା ଲାଗିଲା ଫାଷ୍ଟ ଟାଇମ୍ ଶୁଣୁଛି ରେ ମୁଁ ତଣ୍ଟିରେ ଲାଗିଛି ଯାହାର ତାକୁ ଗଦିଆ ଟଣ୍ଡା ଲାଗିଛି କଣ୍ଟା ତୁ କଣ ହସୁଛୁ ରେ କାନ୍ଦିଲେନି ତମ ଝିଅ ଭଲସେ ନା ଏଇ ଗୋଟେ ନାଚୁଣି ବୋଉ ତୋ ଝିଅ ନାଚ ଦେଖୁଛୁ ତୁମର କିଛି ଲାଗୁନି ତ ଏଗୁଡ଼ା କ'ଣ ମୁଁ ସବୁ ଖାଇବି ମତେ ମତେ ସାଲାଡ଼ ପାଇଁ ମତେ ଦେବା ପାଇଁ ରଖିଛ ନା କ'ଣ ପାଇଁ ନା ମୋର ଭିଡ଼ିକିନା ରହିଛି ତ ଏଠି